ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜି ସାର୍ଥକର ପ୍ରତ୍ୟେକ ସିରିଏଲ୍ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏହି ସିରିଏଲ୍ରେ ଅଭିନୟ କରିଥିବା ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କର ଜୀବନସାଥୀମାନଙ୍କ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ଓଲିଉଡ୍ ସମ୍ବନ୍ଧିତ ଟିକେ ନିକି ଖବରଟି ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାହେଲେ ସିଦ୍ଧାନ୍ତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି ସିଦ୍ଧାନ୍ତ। ତାହେଲେ ଇଏ ହେଉଛନ୍ତି ସିଦ୍ଧାନ୍ତଙ୍କ ଧର୍ମପତ୍ନୀ ମାମା ମିଶ୍ର। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁଭାଶିଷ। ତ ଫ୍ରେଣ୍ଡସ୍, ଆପଣମାନେ ସୁଭାଶିଷଙ୍କୁ ବହୁତ ସାରା ସିରିଏଲ୍ ଓ ସିନେମାରେ ବି ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁଭାଶିଷଙ୍କର ସ୍ତ୍ରୀ ଆନିଶା। ଆଉ ଇଏ ଆନିଶାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର, ଯାହାଙ୍କୁ କି ଆପଣମାନେ ହେ ପ୍ରଭୁ ସିରିଏଲ୍ରେ ଅଭିନୟ କରିଥିବାର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ବୟଫ୍ରେଣ୍ଡ, ଯିଏକି ଆଗାମୀ ଦିନମାନଙ୍କରେ ଆଙ୍କୁ ହିଁ ବିବାହ କରିବା ପାଇଁ ଯାଉଛନ୍ତି ଲିପ୍ସା ମିଶ୍ର। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଆଶିଷ ଓ ପ୍ରିୟଙ୍କା। ତ ଫ୍ରେଣ୍ଡସ୍, ଜି ସାର୍ଥକର ଆଶିଷ ଆପଣମାନେ ଜାଣିଥିବେ ଗୋଟେ ସିରିଏଲ୍ରେ ଅଭିନୟ କରନ୍ତି। ତାହେଲେ କୁଆଁରୀ ବହୁତ ସିରିଏଲ୍ର ଲିଡ୍ ନାୟିକା ପ୍ରିୟଙ୍କାଙ୍କୁ ଭଲ ପାଉଛନ୍ତି ଆଶିଷ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅମର ଓ ଜେସି। ତାହେଲେ ଜୀବନସାଥୀ ସିରିଏଲ୍ର ଏହି ଜବରଦସ୍ତ ଯୋଡ଼ି ପରସ୍ପରଙ୍କୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ସେଲିବ୍ରିଟିମାନଙ୍କ ମଧ୍ୟରୁ ଆପଣଙ୍କ ଫେଭରେଟ୍ କିଏ କମେଣ୍ଟ କରନ୍ତୁ।